ସ୍ଥାପନ କରିଛନ୍ତି। ଆଉ ବରଦାନ ମାଗିକି ତାଙ୍କର ଜଳ ବହୁଛି ସବୁ ସମୟ ପାଇଁ, ଜଳଟା ବନ୍ଦ ନାହିଁ ଆଉ। ଆଗରୁ ଖୋଲା ଥିଲା, ବର୍ତ୍ତମାନ 20-30 ବର୍ଷ ହେଲା ବନ୍ଦ ଅଛି। ଯାହାକି ସେ ବନ୍ଦ ହେବା ଦ୍ୱାରା ତା ଭିତରେ ଯିଏ ପଶିଲେ ବାହାରିଲେନି, ତା ସଙ୍ଗେ ସାଙ୍ଗେ ବିରାଟ ସାପ ବି ବାହାରିଲେ, ତା ସାଙ୍ଗେ ବନ୍ଦ କରିଦିଆ। ଆଉ ଜରାସନ୍ଧ ତାର ରହୁଥିଲା, ତାର ସେ ତାର ଯେତେବେଳେ ଗଲା ପରେ ଆଉ ଭୀମ ବଧ କରିଥିଲେ, ଭଗବାନ ଏଇ ଜାଗାରେ ଗଦବାଦ କରିଥିଲେ। ଗଦବାଦ ନ ଧରିଲା ପରେ ଗଧକୁ ବଧନ କଲେ ଜରାସନ୍ଧ ବଧ ହଉନାହିଁ। ଆଉ ସେଥିପାଇଁ ତାର ମନ୍ଦିର ରହିଛି। ଭୀମ ଯେତେବେଳେ ଏଠିକି ଆସିଥିଲେ, ସେ ଆଣ୍ଠୁ ମାରିକି ପରିବାର କରିଥିଲେ। ହଁ ଅଛି ସେପଟରେ ଅଛି, ହଁ ସେପଟରେ ହନୁମାନ ମନ୍ଦିର ପଛପଟେ।